हेलो फ्रेंड्स देखो मैं मीटिंग होती स्पेशली मार्केट में झील नहीं कि मो झीर मोर कहला मुझे ओ मजा संध्या बेला टिके मामा टिके बुले आना मो जा टिके नहीं कि इथे छकरे बुले आनते किसी तो कोई आनते तो मोटा टिके बुलेगा चारटा बेला आइसक्रीम वाला आसला पेला मामा मते आइसक्रीम दियो मामा कहले ना आइसक्रीम वाला दिन सेटा भलो नुहे बस कौन करी କାଚରେ ଚୁଡ଼ି ଆଣିଥିଲି ପିନ୍ଧିବା ପାଇଁ କିନ୍ତୁ ମୋ ଶ୍ୱଶୁର ଘରେ କାଚ ହିଁ ମିଳିଲାନି ଏମିତି ଥରେ ଅଧେ ପିନ୍ଧିଦେବି ଯେତେବେଳେ ଧର ଆର ମ୍ୟାଚିଂ କରିକି ଶାଢୀ ସହିତ ମୁଁ ମ୍ୟାଚିଂ କରିକି ଚୁଡ଼ିଟା ଆଣିଥିଲି କାଚ ଅନଲାଇନ ମଗେଇଥିଲି ମୁଁ ଭାବିଲି ଏଇଟା ବୋଧେ କାଚ ନୁହେଁ ଦେଖିଲା ବେଳକୁ କାଚ ହିଁ ଭାବିଲି ମୁଁ କହିଲି ପିନ୍ଧି ପକେଇବି ଏମିତିକା ତୁ ଆଙ୍କି ଆଣିଛି ମାନେ ତଳେ ବସିଥିବ ନା ସେଗୁଡା ଥିବ ମୁଁ କହିଲି ପିନ୍ଧିବାକୁ स्ट्रेट प्रोडक्ट देखली को नहीं ठीक अछि काई दे देले हो ये तो मो माँ मको तो हबनी कहीं मो माँ रो बहुत छोट मोर टिके बड़ कि मो भौणी मात्र हेजिबो भौणी जदि देले भौणी के ଶ୍ୱଶୁର ऑर्डर करछन्ती खाइबे रातिरे पूरी କିନ୍ତୁ ପୁରୀ ସହିତ ଡାଲମା କରିବାକୁ ଗଲା ବେଳକୁ କାଲି ଟୋଟାଲି ସରିଯାଇଛି चलो ମୁଁ ଏବେ ଅର୍ଡର କରିଦିଏ ଆସି ସାରି ବସିଥିବା ସମୟରେ ଆମ ହେପି ଟିକେ ଆସିଲା ତା ସହିତ ଖେଳାଖୁଳି ଟିକେ କରିକି ଗଲି ଅଟା ଦଳିବା ପାଇଁ ଅଟା ନେଇ ମଇଦା ଦଳିଲି ମଇଦା ଦେଇକି ମଇଦା ପୁରୀ କରିବି ମଇଦା ଦଳି ସାରିକି ତାକୁ ଟିକେ ବେଲାବେଲି କରିକି ଗଲି ଛାଣିବା ପାଇଁ ଆଗେ ଛାଣିଦେବା ଛାଣି ଦେଇକି ରସୁଣ ଦେବା ମୋତେ ତ ଫାଷ୍ଟ ପୁରୀ ବେଲା ବି ଆସୁନଥିଲା ଏବେ ଟିକେ ପୁରୀ ବେଲା ଶିଖିଲି କି ପିଲା ହେଇସାରିଲା ପରେ ସବୁ କିଛି ଶିଖିଯାଇଛି ପୁରୀ ଆଗେ କରିକି ମୁଁ ଆଣିକି ଶ୍ୱଶୁରଙ୍କ ପାଇଁ ଦେଇଦେଲି ଶ୍ୱଶୁର ଖାଇସାରିଲା ପରେ ତାପରେ ଯାଇକି ଛୁଆକୁ ଦିଏ କୁହନ୍ତି ଛୁଆକୁ ଆଗେ ଦେଇଥିଲି ମୁଁ ଆଗେ ତାଙ୍କୁ ଦେଇଦିଏ ତାପରେ ଦେଖନ୍ତୁ ଏଠି ମୋ ଛୁଆ ନାଗି ପାଣି ଦେଇଛି ଆଉ ତରକାରୀ କଲିନି ମୋର ଦିନିକା ତରକାରୀ ଥିଲା ସେ ଦିନିକା ତରକାରୀ ଲଗେଇ ମୁଁ ଖାଇଲି ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ପ୍ଲିଜ୍।